ଏଇଟା ରେଡି କରିସାରିଲାଣି ମମ୍ମି। ମୁଁ ଏବେ ଆସିଲି, ମୁଁ ଟିକେ ଛାଣିବି ବୋଲି ଦିଟା ଦିଟା କରି ଛାଣିଛି। ଟିକେ ସାଇ ମନ୍ଦିର ଯାଇକିରି ଏବେ ପୂଜା ପାଇଁ ଏଠି ଆରମ୍ଭ ହେଇଗଲାଣି, ସଜାସଜି ଆରମ୍ଭ ହେଇଗଲାଣି। ଆଜି ହୁବ ବି ହବ, ହୁବ ପରେ ଆମେ ବୋଇରାଣୀ ଯିବୁ ମହାମାୟୀ ମନ୍ଦିର, ତାପରେ ପିତ୍ତଳ ଯିବୁ। ଚାଲିଛି, ମୁଁ ଏଇଠି ସେମିଆ ବନେଇବାକୁ ଘରୁ ଆଇଛି। ରେଡି ହେଇଗଲାଣି ବୋଇରାଣୀ ଯିବା ପାଇଁ।
ଆସିଲା ଭିତରେ ଏତେ ଲୋକ ଉଜେଇକି ଚାଲି ସାରିଲେଣି। ତ ଆମର ଏବେ ଆମ ଗ୍ରୁପ ଆଉ ଗୋଟେ ଗ୍ରୁପ ବି ଅଛି ଦେଖନ୍ତୁ। ଟିକେ ଚା ଟିକେ ପିଇକିରି ବାହାରି ପଡିଲୁ ଆମେ ପିତ୍ତଳ ଯିବା ପାଇଁ। ତ ଏଇଠି ଟିକେ ମଜା ମସ୍ତି କରିକି ପିତ୍ତଳ କାଳୀର ଦର୍ଶନ କରିଦିଅନ୍ତୁ। ଏମିତି ବ୍ଲଗ ଦେଖିବା ମୋ ଆକାଉଣ୍ଟକୁ ସବସ୍କ୍ରାଇବ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଓକେ ବାଏ।